କୋଟି ଓଡ଼ିଆଙ୍କ ମୌଡ଼ମଣି ଆମ ଓଡ଼ିଆ ଜାତିର ଅସ୍ମିତା ମହାପ୍ରଭୁ ଜଗନ୍ନାଥ। ହେଲେ ମହାପ୍ରଭୁଙ୍କ ଜମି ଜବରଦଖଲ କରି ଏବେ ମାଲାମାଲ ହେଉଛନ୍ତି ଜମି ମାଫିଆ। ଭଦ୍ରକ ଜିଲ୍ଲା ରାହଞ୍ଜ ପଞ୍ଚାୟତରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଭଦ୍ରକ ଜିଲ୍ଲାରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ 8000ରୁ ଉର୍ଦ୍ଧ ଏକର ଜମି। ସେଥିମଧ୍ୟରୁ 2800 ଏକର ଜମି ଚିହ୍ନଟ ହୋଇଥିବା ବେଳେ ରାହଞ୍ଜ ପଞ୍ଚାୟତରେ ଅଛି 200 ଏକରରୁ ଅଧିକ ଜମି। ହେଲେ ଏହି ଜମିରେ ଏବେ ବଡ଼ ବଡ଼ ପୋଖରୀ ଖୋଳି ମାଟି ବିକ୍ରି କରୁଛନ୍ତି ମାଫିଆ। ଆଗକୁ ଏହି ଜମିରେ ଫାର୍ମ ହାଉସ୍ ଖୋଲିବା ପାଇଁ ହୋଇଛି ଯୋଜନା। ପରିଶ୍ରମ ନେଇକି ହେଉଛି କି ନ ହେଉଛି, କିନ୍ତୁ ଏଠି ଦେଖିଲା ବେଳକୁ ତ ମାଟି ବିକ୍ରି ହେଉଛି। ପୋଖରୀ ସେ ଖୋଳିବାର ଉଦ୍ଦେଶ୍ୟ କ'ଣ? ଇଏ ପୋଖରୀରେ ତ ମାଛ ଚାଷ ଛଡ଼ା ଆଉ କିଛି ହେଇପାରିବନି। ଏଠି କ'ଣ ଏତେ ଗଭୀର ଇଏ ଯେଉଁ ହେଇଛି ଜଳାଶୟ ଦୁଇ ମାନେ ଏଇଟା ଖାଲି ଫୁଟେ ଦେଢ଼ ଫୁଟ ପାଣି ରହେ, କଳମ ବଣ ଟୋଟାଲ। ଆଉ ବର୍ତ୍ତମାନ ସେ ଦେଖିଲା ବେଳକୁ ଖୋଳା ହେଇକି ଇଏ କରି 30 ଫୁଟ ଗଭୀର ହେଲାଣି, ଚାରିପଟ ଆଡ଼ିଟା ଅବଶ୍ୟ ବନ୍ଧା ହେଇଛି, କିନ୍ତୁ ମାଟି ଗୁଡ଼ାକ ମ୍ୟାକ୍ସିମମ୍ ମାଟି ବାହାରକୁ ସପ୍ଲାଏ ହେଇଛି। ଏଇଟା ଜଗନ୍ନାଥ ସମ୍ପତ୍ତି, ଏସବୁ ଏରିଆରେ ବହୁତ ଅଛି, ନଜାଣ ସମ୍ପତ୍ତି। ଏଠି ଦଲାଲ ମାନେ ଏଠି ଖୋଳିକି ମାଟି ଖୋଳିକି ବିକ୍ରି କରିଦେଉଛନ୍ତି, ପ୍ରଶାସନ କିଛି ଇଏ କରୁନାହାନ୍ତି। ସେମାନେ କହୁଛନ୍ତି ଆମେ କହନ୍ତି ମନ୍ଦିର ପ୍ରଶାସନରୁ ଅର୍ଡ଼ର ଆଣିଛୁ, ସେଇଟା ଆମେ ଯାଉଛୁ ଇଏ କରି ସେମାନେ ମାଟି ବିକ୍ରି କଲେ ତାହେଲେ କ'ଣ କେଉଁ ପ୍ରଶାସନ ଅର୍ଡ଼ର ଦେଇଛି ମାଟି ବିକ୍ରି କରିବା ପାଇଁ? ଏଠି ତ ପୋଖରୀ କାଟିବା 30 ଫୁଟ ଗଭୀରରେ ମାନେ ଜେସିବି ଲଗେଇକି ମାଟି ଖୋଳିକି ବାହାରକୁ ଉଣଉଛନ୍ତି, ଏଠି କ'ଣ କରୁଛନ୍ତି? ଏଠି ଆମେ ସେଇଟା ଚାହୁଁଛୁ, ପ୍ରଶାସନ ରାଜସ୍ୱ ପାଉଛି କି ନାହିଁ ସେଇଟା ଆମେ ଜାଣିବା ଚାହୁଁଛୁ। ପ୍ରଶାସନ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ଜମିର ରକ୍ଷଣବେକ୍ଷଣ କରାଯାଉନଥିବାରୁ ଜବରଦଖଲ ବଢ଼ିଯାଇଥିବା କହିଛନ୍ତି ଗ୍ରାମବାସୀ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ପୋଖରୀ ଖୋଳା ବନ୍ଦ କରିବାକୁ ଦାବି ହୋଇଛି। ତେବେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଜମିଗୁଡ଼ିକ ଅଛି ତାକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଯଦି କୌଣସି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ପର୍ଟିକୁଲାରଲି ଗୋଟେ ଜାଗାରେ ଏନକ୍ରୋଚମେଣ୍ଟ ହେଇଥିବାର ମଧ୍ୟ ଆମକୁ ତିହିଡ଼ିର ସୂଚନା ଆସିଛି, ଯାହାକୁ ନେଇକି ଜିଲ୍ଲାପାଳଙ୍କ ଯେଉଁ କୋର୍ଟ ଅଛି ଆମର, ସେଠି ମଧ୍ୟ ସେଇଟା ବିଚାରାଧୀନ ଅଛି। ଏବଂ ସଦର ତହସିଲରେ ମଧ୍ୟ ଗୋଟିଏ ଜାଗାରେ ମାଟି ଖୋଳା ହେଇଥିବାର ଆମକୁ ସୂଚନା ଆସିଛି, ତାକୁ ଆମେ ତହସିଲଦାର ଭଦ୍ରକୁ ଦେଇଛୁ ଇନକ୍ୱାରି କରିବା ପାଇଁ। ସେ ଆଜି ବା ଆସନ୍ତା କାଲି ଭିତରେ ସେ ରିପୋର୍ଟ ପ୍ରଦାନ କରିବେ, ସେ ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆକ୍ସନ୍ ନିଆଯିବ। ଏ ବିଷୟରେ ଆମେ ତଦନ୍ତ କରି ଜାଣିବାକୁ ପାଇଲୁ ଯେ ଭଦ୍ରକରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଅଫିସ୍ ଅଛି, କାର୍ଯ୍ୟାଳୟ ଅଛି, ଜମିକୁ ସୁରକ୍ଷା ଦେବା ପାଇଁ, ସେଠୁ ସେ ଚାଷ କରିବା ପାଇଁ ଗୋଟେ ବର୍ଷର ପାଉତି କାଟି ସେଠାରେ ସେ ଗଢ଼ିଆ କରୁଛି, ପୋଖରୀର ମାଛ ଚାଷ କରିବ ଏବଂ ଶହ ଶହ ଟ୍ରିପ୍ ଟ୍ରାକ୍ଟରରେ ମାଟି ବିକୁଛି ବାହାରକୁ, ଯାହାର ଫାଇଦା ସିଏ ନେଉଛି। ଆମେ ଅନୁରୋଧ କରୁଛୁ ଆଡମିନିଷ୍ଟ୍ରେଟର ଠାରୁ ନେଇ ଭଦ୍ରକ ପ୍ରଶାସନ ପର୍ଯ୍ୟନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଦୋଷୀ କି ଦଣ୍ଡ ମିଳୁ, ମହାପ୍ରଭୁଙ୍କ ଜମି ସୁରକ୍ଷିତ ରହୁ। ପ୍ରଭୁ ଜଗନ୍ନାଥଙ୍କ ମାଲିକାନାରେ ଥିବା ଜମିର ରକ୍ଷଣାବେକ୍ଷଣ ସହ ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।